କିଛି ପାନ ନେଇ ଆସିଲି। ଘରେ ଆସି ମୁଁ ଟିକେ ଡ୍ରେସ୍ ଚେଞ୍ଜ କରି ମୋତେ ଟିକେ ନାନୀ ସଜ କରିଦେଲା। ଆଉ ମୁଁ ଏଇଠି ଦେଖନ୍ତୁ ସମସ୍ତଙ୍କୁ ମୋ ଭାଇ ଭଉଣୀମାନଙ୍କୁ ଗୋଟେ ଗୋଟେ ପାନ ଦେଲି। ଆଉ ମୋ ପାନ ଧରିଥିଲା ବେଳେ ମୋତେ ପାନଟା ମୋଠୁ ଛଡ଼େଇ ନେଇ ମୋତେ ଗୋଟେ ସେମାନେ ଟେଡ଼ି ଧରେଇ ଦେଲେ। କହିଲେ ଇଏ କାଳେ ପାନଟା ଖାଇଦେବ। ଆଉ ଦେଖନ୍ତୁ ମୁଁ ଟିକେ ଟେଡ଼ି ସହିତ ଫଟୋ ଉଠଉଥିଲି। ତାପରେ ଏଇଠି କିଏ ଗୋଟେ ପାନ ଖାଇକି ମୋତେ ଗୋଟେ କାଠି ଧରେଇ ଦେଇଛି। ଆଉ ମୁଁ ସେ କାଠିଟା ଖାଉଛି ଆଉ ଜେଜେମା ସହିତ ଝୁଲୁଛି। ତାପରେ ମୋ ସାଙ୍ଗମାନେ ମୋତେ ଟିକେ ଝୁଲେଇ ଦଉଥାନ୍ତି। ଏକ୍ଚୁଆଲି ଏଇଟା ମୋର ଫାଷ୍ଟ ରଜ ତ, ସେଥିପାଇଁ ମୋର ଦିନବେଳେ ଗୋଟେ ଡ୍ରେସ୍ ହେଇଥିଲା, ମୁଁ ପିନ୍ଧିଥିଲି। ମୋତେ ପିଇସି ମା ସଜ କରିଦେଇଥିଲେ। ଆଉ ମୁଁ ଯାଇକି ଘର ବୁଲି ବି ଆସିଥିଲି, ପଡ଼ିଶା ଘର ସବୁ। ତାପରେ ହେଲେ ସେତେବେଳେ ମୁଁ ଟିକେ ବ୍ୟସ୍ତ ଥିଲି ନା, ସେଥିପାଇଁ ମୁଁ ଆଉ ଫଟୋ ଉଠେଇ ପାରିନି। ଆଉ ଏବେ ଟିକେ ସନ୍ଧ୍ୟାବେଳେ ଏଟା ବି ମୋର ନୂଆଟା ଯେ ଆଗରୁ ଥରେ ପିନ୍ଧିଦେଇଥିଲି, ସେଟା ପିନ୍ଧି ଫଟୋ ଉଠଉଛି। ତାପରେ ଏଇଠି ସମସ୍ତେ ମୋତେ ଟିକେ ଟିକେ ବୁଲେଇଲେ। ଏଇଠି ବୁଢ଼ୀ ବୁଢ଼ୀ ସେ ତାଙ୍କର ନିଜେ ନିଜେ ଝୁଲି ଦଉଥିଲେ, ମୋତେ ସେ ଧରି ପାରିଲେନି ନା। ତାପରେ ବାପା ଟିକେ ଝୁଲେଇ ଦେଲେ। ତାପରେ ମାମା ପାଖରେ ଝୁଲେଇ ଦେଲି। ଏଇ ସମସ୍ତେ ମୋ ସାଙ୍ଗମାନେ ମାମା ଆଉ ମୋତେ ଝୁଲଉଛନ୍ତି। ତାପରେ ପିଇସି ନାନୀ କାମ କରୁଥିଲେ, ସେ ଆସି ମୋ ସହିତ ଟିକେ ରିଲ୍ସ କରିଦେଲେ। ତାପରେ ମୁଁ ଖାଇସାରି